କ'ଣ ଆପଣ ଜାଣିଛନ୍ତି କି, ହ୍ୟୁମାନ୍ ବଡିର ଟୋଟାଲ ମାସ୍କୁ ଯଦି ଦେଖିବା ତ ବଡିର 65% ମାସ୍ ହେଉଛି କେବଳ ଅକ୍ସିଜେନ୍। କ'ଣ ଆପଣ ଏହା ବି ଜାଣିଛନ୍ତି କି, ମାନବ ଶରୀର 75 ଟ୍ରିଲିୟନ୍ ସେଲ୍ସ ବା କୋଷରେ ନିର୍ମିତ ଅଟେ? 75 trillions, it means 75 lakh crore cells. That's amazing. So hey guys, ଆପଣ ଏମିତି ହିଁ amazing and mind blowing facts ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓରେ। So let's get into the video with the title "Top 10 Amazing Random Facts of Human Body". Fact number 1. ଶିଶୁମାନେ ତାଙ୍କ ଶରୀରରେ ପ୍ରାୟ 300 ଖଣ୍ଡ ହାଡ଼ ସହିତ ଜନ୍ମ ନେଇଥାନ୍ତି। କିନ୍ତୁ ଯେତେବେଳେ ସେମାନଙ୍କ ବୟସ ବଢ଼ିବାରେ ଲାଗେ କିମ୍ବା ସେମାନେ ବଢ଼ିବାରେ ଲାଗନ୍ତି, ତ ସେହି 300 ଖଣ୍ଡ ହାଡ଼ ମଧ୍ୟରୁ କେତୋଟି ହାଡ଼ ପରସ୍ପର ସହିତ ମିଶି ଯାଆନ୍ତି ଏବଂ ସେମାନେ ବୟସ୍କ ହେବା ବେଳକୁ ସେମାନଙ୍କର କେବଳ 206ଟି ହିଁ ହାଡ଼ ଥାଏ। ଫ୍ୟାକ୍ଟ ନମ୍ବର 2। ଆପଣଙ୍କ ଶରୀରର ଅଧାରୁ ଅଧିକ ହାଡ଼ ହାତ, ମଣିବନ୍ଧ, ପାଦ ଏବଂ ପାଦର ଗଣ୍ଠିରେ ହିଁ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 3। କ'ଣ ଆପଣ ଜାଣିଛନ୍ତି କି, ପ୍ରତି ସେକେଣ୍ଡରେ ଆମ ଶରୀର 25 ମିଲିୟନ ନୂଆ ସେଲ୍ସ ବା କୋଷ ତିଆରି କରିଥାଏ? ଏହାର ଅର୍ଥ ହେଉଛି 15 ସେକେଣ୍ଡରେ ଆପଣ ଆମେରିକାରେ ଯେତେ ଲୋକ ସଂଖ୍ୟା ଅଛି, ତା ଅପେକ୍ଷା ଅଧିକ କୋଷ ଉତ୍ପାଦନ କରିଥାନ୍ତି। ଆଶ୍ଚର୍ଯ୍ୟ ଲାଗିଲା ନା? ଆପଣ ଏହା ପୂର୍ବରୁ ଜାଣିଥିଲେ କି? କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କହିବେ। ଫ୍ୟାକ୍ଟ ନମ୍ବର 4। ଆମ ଶରୀରର ବୃହତ୍କାୟ ହାଡ଼ର ନାମ ହେଉଛି ଫେମ୍ୟୁର। ଏହାକୁ ଥାଇ ବୋନ୍ ବା ଜଙ୍ଘ ହାଡ଼ ବୋଲି ମଧ୍ୟ କୁହାଯାଏ ଏବଂ ସବୁଠୁ କ୍ଷୁଦ୍ର ହାଡ଼ର ନାମ ହେଉଛି ଷ୍ଟିରପ୍ ବୋନ୍, ଯାହାକି ଆମ କାନର ପରଦା ଭିତରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 5। ମାନବ ଶରୀରରେ 60,000 ଟୁ 1 ଲାଖ ମାଇଲର ବ୍ଲଡ୍ ଭେସେଲ୍ସ ବା ରକ୍ତବାହୀ ଅଛି। ଯଦି ସେମାନଙ୍କୁ ବାହାରକୁ ନିଆଯାଏ ଏବଂ ଏଣ୍ଡ ଟୁ ଏଣ୍ଡ ରଖାଯାଏ, ତେବେ ସେମାନେ ଏତେ ଲମ୍ବା ହେବେ ଯେ ତିନି ଥରରୁ ଅଧିକ ଥର ସାରା ବିଶ୍ୱକୁ ଭ୍ରମଣ କରିବା ଯଥେଷ୍ଟ ହେବ। ୱାଓ, that's ଗଜବ। ଫ୍ୟାକ୍ଟ ନମ୍ବର 6। ଆମ ପାଟିର ଦାନ୍ତକୁ ସ୍କେଲେଟାଲ ସିଷ୍ଟମର ପାର୍ଟ ବୋଲି ବିବେଚନା କରାଯାଏ, କିନ୍ତୁ ହାଡ଼ ଭାବରେ ଗ୍ରହଣ କରାଯାଏ ନାହିଁ। କ'ଣ ଆପଣ ଏହା ପୂର୍ବରୁ ଜାଣିଥିଲେ କି? କମେଣ୍ଟ କରିକି ନିଶ୍ଚୟ କହିବେ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣ ଜାଣିଛନ୍ତି କି, ମାନବ ଶରୀରର ଲଙ୍ଗେଷ୍ଟ ସେଲ୍ର ନାମ କ'ଣ? ତାହା ହେଉଛି ନର୍ଭ ସେଲ୍ ଏବଂ ଏହାର ଲମ୍ବ ହେଉଛି 1 ମିଟର ବା ପାଖାପାଖି 3 ଫୁଟ। ଫ୍ୟାକ୍ଟ ନମ୍ବର 8। ଆପଣଙ୍କ ହାଡ଼ ଷ୍ଟିଲ୍ରୁ ବି ଅଧିକ ଷ୍ଟ୍ରଙ୍ଗ। ରିସର୍ଚ୍ଚ ଅନୁଯାୟୀ, ଯଦି ଆପଣ ମ୍ୟାଚଷ୍ଟିକ୍ ବକ୍ସ ସାଇଜ୍ର ଏକ ବୋନ୍ର ବ୍ଲକ୍କୁ ନେଇ ତା ଉପରେ ଓଜନ ରଖିବେ, ତ ହାଡ଼ଟି 1800 ପାଉଣ୍ଡ, ଅର୍ଥାତ୍ 816 କେଜି 400 ଗ୍ରାମ ଓଜନ ପର୍ଯ୍ୟନ୍ତ ସପୋର୍ଟ କରିପାରିବ। ଫ୍ୟାକ୍ଟ ନମ୍ବର 9। ଆପଣଙ୍କ ଦୁଇ ଆଖି ମିନଟକୁ ପାଖାପାଖି 20 ଥର ବ୍ଲିଙ୍କ କରିଥାନ୍ତି। ଆପଣ ଭାବୁଥିବେ ନା, ମୁଁ ତ ବେଳେବେଳେ ଗୋଟିଏ ଆଖିରେ ବ୍ଲିଙ୍କ କରିକି ଆଖି ମାରିଥାଏ। ନାଇଁ, ଭଲ କି ଶୁଣନ୍ତୁ, ମୁଁ ଦୁଇଟି ଆଖିର ବ୍ଲିଙ୍କ କରିବା କଥାଟି କହୁଛି। ଏବଂ ଆପଣ ଜାଣି ରଖନ୍ତୁ, ସବକନସିୟସଲି ଆପଣ ଦୁଇଟି ଆଖିକୁ ହିଁ ଏକା ସାଙ୍ଗରେ ବ୍ଲିଙ୍କ କରିଥାନ୍ତି। ଏମିତି ନୁହେଁ କି ଗୋଟିଏ ଆଖି ବ୍ଲିଙ୍କ କଲେ ଅନ୍ୟ ଆଖି କରୁନଥିବ। ଦୁଇଟି ଆଖି ଏକା ସାଙ୍ଗରେ ହିଁ ବ୍ଲିଙ୍କ କରିଥାନ୍ତି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତ ଟ୍ରାଏ କରିକି ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 10। କ'ଣ ଆପଣ ଜାଣିଛନ୍ତି କି, ସାରା ଜୀବନରେ ଅଧିକାଂଶ ଲୋକ ଅନ୍ ଆନ୍ ଆଭରେଜ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ଟଏଲେଟରେ ହିଁ ବସି ବସି ସମୟ ବିତେଇଥାନ୍ତି? ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।